ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲ୍ଗୁଲାନେ ଇଠୁ ନିରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ସରକାରୀ ପିଲା ହାଇସ୍କୁଲ୍ ଠାନେ ବ୍ଲକ୍ ଶିକ୍ଷା ବିଭାଗ ତରଫୁ ବିଶ୍ୱ ଭିନ୍ନକ୍ଷମ ଦିବସ କରୋନା ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଇଛି। ଇଏ ଉଦେ ABEU ଦିଲୀପ କୁମାର ଦାସକର ମଙ୍ଗଧରା ଅନୁସାରେ ଗୋଟେ ଲୋକଚେତା ସଭା ହେଇଛି। ମୁଖିଆ କୁନୁଆ ଭାବେ ମାଷ୍ଟର ନିରୋଜ କର ଯୋଗ ଦେଇଥିବାର ବେଲକେ ଦୁର୍ଯ୍ୟୋଧନ ସିଂ BRCC ରାଜୀବ ସାହୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଦିବ୍ୟାଙ୍ଗମାନେ ଫିଟ୍ଫାଟ୍ ମନୁଷ୍ଠାନ ବୋଲି କେନ୍ସି ଗୁଣେ କମ୍ ନୁହେଁସି ବୋଲିକରି କହିଥିଲେ। ସ୍ୱାଗତ ଆର୍ ପରିଚୟ ଦେଇଥିଲେ ରତ୍ନ କୁମାର ଭୋଇ ଆରୁ ଧନ ଧନ ଜଣେଇଛନ୍ ମୁକୁନ୍ଦ ମେହିର। 19 ଜଣ ଭିନ୍ନକ୍ଷମ ଭିନ୍ ଭିନ୍ ପ୍ରକାର ଦିବ୍ୟାଙ୍ଗମାନଙ୍କୁ ଭିନ୍ ଭିନ୍ ପ୍ରକାର ଉପକରଣ ବାଣ୍ଟିଛନ୍। ପିଲା ଭିତରେ କେଉଁ ଶକ୍ତି ଲୁକାୟିତ ଭାବରେ ରହିଛି, ଯେଉଁ ଲୁକାୟିତ ପ୍ରତିଭା, ଯେଉଁ ଲୁକାୟିତ ଗୁଣାବଳୀ, ତାହାକୁ କେମିତି ସମସ୍ତଙ୍କ ସାମ୍ନାରେ ବିକଶିତ କରାଯାଇପାରିବ, ସମସ୍ତଙ୍କ ସାମ୍ନାରେ କେମିତି ଦେଖାଇ ଦିଆଯାଇପାରିବ, ଆମର ଦୁନିଆ ତାଙ୍କରି ଆଶାରେ ରହିଛି। ଯେମିତି ଆମର ଭିନ୍ନକ୍ଷମ ପିଲାମାନେ ସବୁଥିରେ ରଖିବେ ଯେ ସେମାନେ ଆସି ଆପଣମାନଙ୍କର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିବା ହେବେ। ବହୁତ ସୁନ୍ଦର ଜିନିଷ ମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆହେଇଛି। ଆଉ ବାକି ଆଜ୍ଞାମାନଙ୍କୁ ମୋର ଅନୁରୋଧ, ଯେନ୍ ଆଜ୍ଞାମାନେ ଆଜି ତାଙ୍କର ପିଲାମାନଙ୍କର ଲାଗି ନ୍ୟାୟ ପାଇଁ ଭବିଷ୍ୟତରେ ଯେତେବେଳେ ବି ତାଙ୍କର ନେକ୍ସଟ ଆସେସମେଣ୍ଟରେ ଆସବା ଆଲର୍ଟ ହେବା ନ୍ୟାୟ ପାଇବେ ସେଥିରେ ବେଳେ ମାତ୍ର ସନ୍ଦେହ ନାହିଁ। ଆଜି ନ୍ୟାୟ ପାଇଲେ ଯେ ଆପଣମାନେ କେବେ ନ୍ୟାୟ ପାଇଁ ଇଟା ନୁହେଁ, ସେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଫିଜିବିଲିଟିରେ ଯେତେବେଳେ ଆସବା ଆପଣମାନେ ସେ ଜିନିଷଟା ପାଇବେ। ଆଉ ଏ କାର୍ଯ୍ୟକ୍ରମରେ ଆଜି ଯେନ୍ ମାନେ ପାଇଲେ ଏ ଜିନିଷ ମୁକୁନ୍ଦ ଆଜ୍ଞାକୁ ମୁଁ କହୁଛେ, ଘୋଷଣା କରିଦଉଁ, ଆମର କିଏ କେନ୍ ଆପ୍ଲାଏନ୍ସେସ୍ ପାଇଲେ, କେନ୍ ଆଡ୍ସଟା ପାଇଲେ ତାଙ୍କର ନାଁଟା କହିଦଉଁ, ଆଉ ଜିନିଷଟା କାଣ ଯଦି କହିଦଉଁ ତାର ୟୁଟିଲିଟି ବାବଦରେ ବି ଟିକେ ଯଦି କହିବେ ଭଲ ହେବା। ସେଟା ଚାରିଜଣ ପାଇବେ, ନାଁ ମୁଁ ଘୋଷଣା କରିଦେଉଛି, ରାଣୀ ଦି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଖତୁରପଟା, ଓମକାର ଭୋଇ ଗଭର୍ଣ୍ଣମେଣ୍ଟ ପ୍ରେସ୍ ବରମକେଲା, ଲଳିତ ପ୍ରଧାନ ଗଭର୍ଣ୍ଣମେଣ୍ଟ ପ୍ରେସ୍ ସମଲେଖର, ସ୍ନେହା କୁମାର ଗଭର୍ଣ୍ଣମେଣ୍ଟ ପ୍ରେସ୍ ବରମକେଲା, ଯେଉଁଟାରେ କି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସେମାନେ ସାଉଣ୍ଡ ଭରସାରେ ଜାଣିବେ ଯେ ଆଗରେ ପଥର ଅଛି କି ଗାର୍ଡ଼ ଅଛି କି ଖାଲ ଅଛି, ତାଙ୍କ ସାଉଣ୍ଡ ସିଷ୍ଟମ୍ରେ ଅଛି।
କ୍ୟାମେରା ଫିଟିଂ ହେଇଛେ ବୋଲେ ସେ ନୂଆ କରି ହେଇଛେ ଏ ବର୍ଷ ଗଭର୍ଣ୍ଣମେଣ୍ଟ ଅଫିସ୍ ଦିଲ୍ଲୀ ପାଲ ସାନନ୍ଦ ସାଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସ୍ ବାନ୍ଧପଡ଼ା ପ୍ରଜ୍ବଲ ପ୍ରଧାନ ଗଭର୍ଣ୍ଣମେଣ୍ଟ ଅଫିସ୍ ଦିଲ୍ଲୀ ପାଲ ନିଜେ ନିଜେ ଚଲେଇ ପାରେ ଆଜି ଦରକାର ପଡ଼ିଲେ ତାଙ୍କର କହିବା କାଢ଼ିବା ତାକୁ ଡେଲି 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 ତାଙ୍କ ନାମ ଘୋଷଣା କରୁଛେ ଅନିତା ଭୋଇ ଗଭର୍ଣ୍ଣମେଣ୍ଟ ଅଫିସ୍ ସେକ୍ରେଟେରୀ ଆପଣ ପରିଚୟ ଦେଇ ଦେବେ ପ୍ରଧାନ ଗଭର୍ଣ୍ଣମେଣ୍ଟ ଅଫିସ୍ ମୋରୀ दिलीप कुमार दास महिमा बेहरा गवर्नमेंट ऑफिस कुमारी विशालपुर गवर्नमेंट ऑफिस कैंसी रोजी भुए गवर्नमेंट ऑफिस गुरुंडा अभिषेकपुर गवर्नमेंट ऑफिस पतेपाली कृष्णा भाई गवर्नमेंट ऑफिस खिमसरा कालेश्वर कुमारी गवर्नमेंट ऑफिस बरमकेला ज्योत्सना भाई रोमाटिक एपीएस दुर्गियारणा गवर्नमेंट ऑफिस कालेश्वर ऑफिस कुमारी ओम बढ़िया गवर्नमेंट ऑफिस नुआपाली आउ सबसे आसामी फुटेज उठा आसामी दिया हूँ शास्त्री पटेल समलेश्वरी यूपीएस बरपाली धन्यवाद।